ଥିଲା କଙ୍କଡ଼ା ଝୋଳ। ନା ଶୁଣିଲେ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ, ଆଉ ଯଦି ତାହା କାଳିଜାଇ ହୋଟେଲର ହୋଇଥିବ ତାହେଲେ ତ ଭୋକ ନ କରୁଥିଲେ ବି ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ତ ଅବିନାଶ ଭାଇଙ୍କ କାଳିଜାଇ ହୋଟେଲରେ 2 କେଜିଆ ଗ୍ରୀନ୍ କଙ୍କଡ଼ା ଝୋଳ ପାଇଁ ଭାରି ଭିଡ଼। କଡ଼କଡ଼ିଆ କଙ୍କଡ଼ା ଝୋଳ ଥରେ ପାଟିରେ ବାଜିଗଲେ କଥା ସରିଲା, ଥରେ ଖାଇଲେ ଇଚ୍ଛା ହେବ ବାରମ୍ବାର ଖାଇବାକୁ। ଏହା ସମୁଦ୍ର କି ଦେଶୀ କଙ୍କଡ଼ା ନୁହେଁ, ଏହା ହେଉଛି ଚିଲିକା କଙ୍କଡ଼ା। ଏଠାରେ କଙ୍କଡ଼ା ଝୋଳ ଏତେ ସୁଆଦିଆ ଯେ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଆପଣମାନେ ଶୀତ ଋତୁରେ ଯଦି ସାତପଡ଼ା ଚିଲିକା ବୁଲିବାକୁ ଆସୁଛନ୍ତି ତେବେ ସାତପଡ଼ା ଅବିନାଶ ଭାଇଙ୍କ କାଳିଜାଇ ହୋଟେଲରେ ଗ୍ରୀନ୍ କଙ୍କଡ଼ା ଝୋଳ ଖାଇବାକୁ ଭୁଲିବେନି। 500 ଗ୍ରାମରୁ 2 କେଜି ପର୍ଯ୍ୟନ୍ତ ଗ୍ରୀନ୍ କଙ୍କଡ଼ା ଝୋଳ ଏଠାରେ ମିଳିଥାଏ। ଆମର ଯେ ସ୍ପେଶାଲିଟି ଏଇଟା ଭଲ, ଯେଉଁଟା ସବୁଠୁ ଫେଷ୍ଟ ଆଉ ସବୁଠୁ ସୁପର ଫାଷ୍ଟ ଯେଉଁଠୁ ମାନେ ହିଟୁଲ ଅଛି ସେଇଟା ହେଉଛି ଆମର କ୍ରାବ। କ୍ରାବ ରୋଷ୍ଟର ମସଲା ବହୁତ ଭଲ ରହେ, ଟିକିଏ ଚଟପଟା ରହେ, ଟିକିଏ ରାଗ ରହେ, ହାଲକା ମିଠାରେ ବହୁତ ଭଲ ଲାଗେ। ଦିନରେ ଯାହା ହେଲେ ବି ମୁଁ 20-30 ପ୍ଲେଟ ଖଣ୍ଡେ ମୁଁ କଙ୍କଡ଼ା ବନେଇ ଦିଏ ଏଠି, ଆଉ ସମସ୍ତେ ବି ଭଲ ମାନେ ଖାଇକି ଯାଆନ୍ତି, ଭଲ କହିକି ଯାଆନ୍ତି। ଖାସ କରି ତ ବହୁତ ଟୁରିଷ୍ଟ ପାଇଁ ଭଲ ରହେ। ଆପଣ ଦେଖୁଥିବେ ହୋଟେଲରେ କେମିତି ଖଚା ଖଚ ଭିଡ଼। ଯିଏ ଯାହା ବି ଖାଉ କଙ୍କଡ଼ା ଝୋଳ ଖାଇବାକୁ କେହି ଭୁଲନ୍ତିନି। ଅବିନାଶ ଭାଇଙ୍କ କଙ୍କଡ଼ା ଝୋଳର ସ୍ୱତନ୍ତ୍ରତା ହେଉଛି ଟିକେ ଖଟା, ଟିକେ ମିଠା ଆଉ ଏବଂ ଟିକେ ରାଗୁଆ, ଯାହାକି ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଚିଲିକାର ନୀଳ କଙ୍କଡ଼ା ସବୁଠାରୁ ଫେମସ, ଯାହାଫଳରେ କି ପର୍ଯ୍ୟଟକମାନେ ଆସିଲେ ବେଶିକରି ଆଗ୍ରହ କରନ୍ତି ଚିଲିକାର ନୀଳ କଙ୍କଡ଼ା, ଯେଉଁଟାକି ମା' କାଳିଜାଇ ରେଷ୍ଟୁରାଣ୍ଟରେ ସମସ୍ତେ ଖାଇବାକୁ ପ୍ରାୟତଃ ପସନ୍ଦ କରନ୍ତି। ଏବଂ ଆମେ ଭଲ ଭାବରେ ତାକୁ ବନାଉ, ଗୋଟେ ଅଛି କ୍ରାଫ୍ଟ ରୋଷ୍ଟେଡ଼୍ ମସଲା, ତାକୁ ଆମେ ବନେଇକି ଦେଉ ଏବଂ ସେ ବହୁତ ବଢ଼ିଆ, ସେ ଫେମସ୍ ଆମ ରେଷ୍ଟୁରାଣ୍ଟର ଫେମସ୍ ହେଉଛି କଙ୍କଡ଼ାଟା। ପର୍ଯ୍ୟଟକମାନେ ଏବଂ କଙ୍କଡ଼ା ଖାଇକି ବି ସେମାନେ ବହୁତ ଖୁସି ହେଇକି ଯାଆନ୍ତି ଏବଂ ବହୁତ କିଛି ବହୁତ ଭଲ ରିଭ୍ୟୁ ଆସେ ଆମର। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍କେସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।